ଜଣଙ୍କୁ ହାର୍ଟ ଆଟାକ୍ ଆସେ, ଯେମିତି ଆପଣ କହୁଥିଲେ ଯେଉଁ ଲକ୍ଷଣ ଗୁଡ଼ିକ ସାଧାରଣତଃ ଦେଖା ଦେଇଥାଏ, ଯଦି ଜଣଙ୍କୁ ହାର୍ଟ ଆଟାକ୍ ଆସେ ପ୍ରାଥମିକ ପର୍ଯ୍ୟାୟରେ କ'ଣ କରିବା ଦରକାର? କାହିଁକି ନା ଆପଣ ଯେମିତି କହୁଥିଲେ ଯେ ପ୍ରଥମ 12 ଘଣ୍ଟା ଗୋଲ୍ଡେନ୍ ଆୱାର, ତ ତା ଭିତରେ ଯୋଡ଼େ କ'ଣ କରିବା ଦରକାର? କାହିଁକି ନା ସବୁ ଜାଗାରେ ସମ୍ଭବ ନଥାଏ ହଠାତ୍ ମେଡିକାଲ ନେବା, ସେମାନଙ୍କୁ କ'ଣ କରିବା ଆବଶ୍ୟକ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ କଥା କହି ରଖିବି, ଏଥିରେ ହାର୍ଟ ଆଟାକ୍ ଆଉ ଆଞ୍ଜାଇନା, ଛାତିର ଯନ୍ତ୍ରଣା ଆଉ ହାର୍ଟ ଆଟାକ୍, ଏ ଦୁଇଟା ଅଲଗା ଜିନିଷ। ଛାତିର ଯନ୍ତ୍ରଣା କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମେନଲି ଆପଣ ଛାତିର ଯନ୍ତ୍ରଣାଟା କ'ଣ ପାଇଁ ହେଇଥାଏ, ହାର୍ଟର ଯେଉଁ ପେନ୍ଟା ସେଇଟା ହାର୍ଟ ଆଟାକ୍ ହଉ କିମ୍ବା ଛାତିର ଯନ୍ତ୍ରଣାଟା ଯେଉଁଟା ହଉ ସେଇଟା କ'ଣ ପାଇଁ ହେଇଥାଏ ନା, ଏଇଟା ଧରନ୍ତୁ ଆମେ ଏଇଟା ହାର୍ଟ ଗୋଟେ ଯଦି ମଡ଼େଲଟିଏ ଦେଖିବା, ଏଇ ମଡ଼େଲର ଏଇ ମଡ଼େଲର ଯେଉଁ ଉପରି ଭାଗରେ ଦେଖିବେ ଏଇ ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ଏଇ ରକ୍ତନଳୀ ଗୁଡ଼ିକରେ ଯଦି କୌଣସି ନ୍ୟାରୋଇଂ ହୁଏ, ଏଇ ରକ୍ତନଳୀ ଗୁଡ଼ିକ ଯଦି ପତଳା ହେଇଯାଏ କିମ୍ବା ଆ ଭିତରେ ଯଦି କୋଲେଷ୍ଟ୍ରୋଲ ଡିପୋଜିଟ୍ ହେଇଯାଏ, ଯାହାଦ୍ୱାରା କି ହାର୍ଟର ଏଇ ଯେଉଁ ମାଂସପେଶୀ ଗୁଡ଼ିକ ଅଛି ତାକୁ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ନ ମିଳେ, ଅକ୍ସିଜେନ୍ ନ ମିଳେ, ତାହେଲେ ଏଇଟାକୁ ଆମେ ଏଇଟା ଚେଷ୍ଟ ପେନ୍ ବୋଲି ଷ୍ଟାର୍ଟ ହୁଏ। ଏଇ ଯେଉଁ ଚେଷ୍ଟ ପେନ୍ଟା ଏଇଟାକୁ ଆମେ ଏଇ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କି ଟିକେ ଚାଲିଲେ ପେନ୍ ହେବ, ସେମାନେ ତାପରେ ରେଷ୍ଟ ନେଇଯିବେ, ସେଇଟା ତାପରେ ପେନ୍ଟା ତାଙ୍କର ଧୀରେ ଧୀରେ କମିଯିବ, ଯେଉଁଟାକି ଆଞ୍ଜାଇନା ବୋଲି କୁହାଯାଏ। ଏଇଟା ଏଦର ପେନ୍ଟା ଆପଣଙ୍କର କେତେବେଳେ ହୁଏ, ଆପଣଙ୍କର ଖାଇସାରିଲା ପରେ ଟିକେ ବେଶୀ ଯଦି ହେଭି ଖାଇଦେଲେ କିମ୍ବା ଟିକେ ପରିଶ୍ରମ କଲେ ସେତେବେଳେ ଆପଣଙ୍କର ଏଇ ପେନ୍ଟା ଆଗ୍ରାଭେଟ୍ ହୁଏ, ତ ଏଇଟାକୁ ଆଞ୍ଜାଇନା ବୋଲି କୁହାଯାଏ। ଇଏ ହେଉଛି ଗୋଟେ ପ୍ରକାର ହାର୍ଟ ପେନ୍। ଆଉ ଗୋଟେ ଯେଉଁଟା କହିଲେ ଆପଣଙ୍କର ଯେଉଁ ଆପଣଙ୍କର ହାର୍ଟ ଆଟାକ୍ର ଯେଉଁ ପେନ୍, ଏଇ ଦୁଇଟା ଭିତରେ ଡିଫରେନ୍ସ ଅଛି। ଏଇ ଯେଉଁ ଆଞ୍ଜାଇନା ପେନ୍ଟା ଯେଉଁଟା, ସେଇଟା ଆପଣଙ୍କର ଟିକେ ରେଷ୍ଟ ନେଇଗଲେ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଗୋଟେ ଯେଉଁ ଦିଆଯାଇଥାଏ ଗୋଟେ ସବୁ ଏଇ ଆଞ୍ଜାଇନା ପେସେଣ୍ଟ ସେମାନେ ଗୋଟେ ସର୍ବିଟେଟ୍ ବୋଲି ଗୋଟେ ଟାବ୍ଲେଟ୍ ଖାଉଥାନ୍ତି, ଯେଉଁଟାକି ଜିଭ ତଳେ ଦେଲେ ସେଇଟା ତାଙ୍କୁ କିଛିଟା ଆରାମ ଆସେ, ତ ଏଇସବୁ ଜିନିଷ ଗୁଡ଼ା କଲେ ତାଙ୍କୁ ସେଥିରେ ଆରାମ ଆସେ। କିନ୍ତୁ ଆପଣଙ୍କର ହାର୍ଟ ଆଟାକ୍ ଯେଉଁ ପେନ୍ଟା ଯେଉଁ ହେଉଛି, ସେଇ କ୍ଷେତ୍ରରେ ଯଦି ହାର୍ଟ ଆଟାକ୍ ଆପଣଙ୍କୁ ହେଲା, ମୁଁ ଯେଉଁ ସିମ୍ପଟମ୍ ଗୁଡ଼ିକ କହିଲି ସେଇଟା ଯଦି ଆପଣଙ୍କର ସେଇଭଳିଆ ଲାଗୁଛି, ଯଦି ସେଇଭଳିଆ ଜଣାପଡ଼ୁଛି, ତାହେଲେ ଡେରି ନକରି ତୁରନ୍ତ ଗୋଟିଏ ଡିସ୍ପ୍ରିନ୍, ଯେଉଁଟା ଆପଣଙ୍କର ମାର୍କେଟରେ ଇଜିଲି ଆଭେଲେବୁଲ୍, ଆସ୍ପିରିନ୍ ଯେଉଁ ଟାବ୍ଲେଟ୍ଟା ଡିସ୍ପ୍ରିନ୍ ବ୍ରାଣ୍ଡରେ ଆଭେଲେବୁଲ୍, 325 ମିଲିଗ୍ରାମର ଡିସ୍ପ୍ରିନ୍ ଟାବ୍ଲେଟ୍, ସେଇଟା ଚୋବେଇକି ଖାଇବେ, ଚୋବେଇକି ଖାଇବେ, ସେଇଟା ଗିଳିବେ ନାହିଁ, ଚୋବେଇକି ଖାଇବେ। ତାଦ୍ୱାରା କ'ଣ ହେବ ନା, ସେ ଆସ୍ପିରିନ୍ଟା ଆପଣଙ୍କର ଇମିଡ଼ିଏଟ୍ଲି, ସେଇଟା ଦେଖାଯାଇଛି ଆପଣଙ୍କ 60% କେସ୍ରେ ଆପଣଙ୍କର ଆସ୍ପିରିନ୍ ଯଦି ଲୋକ ଖାଉଛନ୍ତି ତାହେଲେ ଚୋବେଇକି ଇମିଡ଼ିଏଟ୍ଲି ଖାଇଦେଉଛନ୍ତି, ଆପଣଙ୍କର ହାର୍ଟ ଆଟାକ୍ର ଫର୍ଦର କମ୍ପ୍ଲିକେସନ୍ ଗୁଡ଼ା ବହୁତ ମାତ୍ରାରେ 60% କମିଯାଏ। ତେଣୁ ଏଇଟା ଗୋଟେ ଫାଷ୍ଟ ଏଡ୍ ଭଳିଆ ଯଦି ଆପଣ ୟୁଜ୍ କରିପାରିବେ ହାର୍ଟ ଆଟାକ୍ ପାଇଁ। ଦୁଇ ନମ୍ବର ଜିନିଷ ହେଲା ଡିସ୍ପ୍ରିନ୍, ଯେଉଁଟା ଆସ୍ପିରିନ୍ ବୋଲି କୁହାଯାଏ, ଆସ୍ପିରିନ୍ 325 ମିଲିଗ୍ରାମର ଆସ୍ପିରିନ୍ ଟାବ୍ଲେଟ୍। ଏ ଆସ୍ପିରିନ୍ ଟାବ୍ଲେଟ୍ଟା ସବୁ ମେଡ଼ିସିନ୍ ଦୋକାନରେ ମିଳେ, ଏଇଟା ଗୋଟେ ଆପଣ ଏମର୍ଜେନ୍ସି ମେଡ଼ିସିନ୍ ହିସାବରେ ଆପଣ ଖାଇପାରିବେ, ଚୋବେଇକି ଖାଇବେ, ଏଇଟାକୁ ଗିଳିବେ ନାହିଁ, ଚୋବେଇକି ଖାଇବେ। ଏଇଟା ଆପଣଙ୍କୁ ଇମିଡ଼ିଏଟ୍ ଆପଣଙ୍କର ପ୍ରୋଟେକ୍ସନ୍ କରିଦେବ ହାର୍ଟର, ଆପଣ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ଇମିଡ଼ିଏଟ୍ ପ୍ରୋଟେକ୍ସନ୍ ଏଇଟା କରିପାରିବ।